ଆଜି ସେ ଶତକ ମାରିଛନ୍ତି, ସମସ୍ତେ ତାଙ୍କୁ ସାବାସୀ ଦେଉଛନ୍ତି, କିନ୍ତୁ ତାଙ୍କର ଏ ଯାତ୍ରା ଜମା ବି ସହଜ ନଥିଲା। ସଂଘର୍ଷ, ଶତକ, ସରଫରାଜ, ଆଉ ଏହି ତିନି ଶବ୍ଦ ସହିତ ସଫଳତାକୁ ବି ଆପଣମାନେ ଯୋଡ଼ି ଦିଅନ୍ତୁ। ଏବେ ବେଙ୍ଗାଲୁରୁରେ ବିସ୍ଫୋରକ, ଶତକ, ସମସ୍ତେ ସରଫରାଜଙ୍କ ଖେଳ ପାଇଁ ତାଙ୍କୁ ସଲାମ କରୁଛନ୍ତି, କିନ୍ତୁ ସେଠି ପହଞ୍ଚିବାର ରାସ୍ତା କୌଣସି ସିନେମାର କାହାଣୀଠୁ ବି କମ୍ ନୁହେଁ। ଏବଂ ଏହି କାହାଣୀର ପ୍ରଚ୍ଛଦ ପଟର ନାୟକ ନୌସାଦ ଖାନ, ମାନେ ସରଫରାଜଙ୍କର ବାପା। ଆସନ୍ତୁ ଟିକେ ଅତୀତକୁ ଫେରିବା, ତାଙ୍କର ଏ ରୋମାଞ୍ଚକର ଯାତ୍ରାର କିଛି ପ୍ରେରଣାଦାୟୀ ମୁହୂର୍ତ୍ତକୁ ମନେ ପକାଇବା। ଖେଳୁ ଖେଳୁ ପଡ଼ିଆରେ ଥିବା ପ୍ଲଟ୍ରେ ଶୋଇପଡ଼ୁଥିଲେ, କାରଣ ପୁଣି ଭୋର 5ଟାରେ ପହଞ୍ଚିବାର ଥିଲା। ଖେଳ ସରୁ ସରୁ ଡେରି, ଆଉ ତା ପରଦିନ ଏତେ ଭୋରୁ ଆସିବା କଷ୍ଟକର ଥିଲା। ପ୍ଲଟ୍ର ମାନେ ଟିକେ ବୁଝାଇ ଦେଉଛି, ଆପଣମାନେ କ୍ରିକେଟ୍ ପଡ଼ିଆରେ ଦେଖୁଥିବେ ଯେଉଁଥିରେ କର୍ମଚାରୀମାନେ ମାଟି ବା ଘାସକୁ ନେଇଥାନ୍ତି, ତା ଦେହରେ ସେ ଶୋଇପଡ଼ିଥାନ୍ତି। ସକାଳୁ ଦିନସାରା ପ୍ରାକ୍ଟିସ୍ ଏବଂ ତାପରେ ମ୍ୟାଚ୍, ନିଜେ ମାଳି ସାଜିଛନ୍ତି, ପିଚ୍ ତିଆରି କରିଛନ୍ତି। କାହିଁ କେତେ ଦିନ ସେ ପଡ଼ିଆରେ ଶୋଇପଡ଼ିଛନ୍ତି, ରାତି କଟିଛି। ବାପା ନିଜ ଗୋଡ଼ର ଅପରେସନ୍ ବି କରିନଥିଲେ, କାରଣ ଏହା ଥିଲା ଯଦି ଅପରେସନ୍ ସଫଳ ନ ହୁଏ ଏବଂ ତାଙ୍କୁ ହ୍ୱିଲ୍ ଚେୟାର୍ରେ ବସିବା ପାଇଁ ପଡ଼େ, ସେ ନିଜ ପୁଅକୁ କେମିତି କୋଚିଂ ଦେବେ, ନିଜ ପରିବାରକୁ କେମିତି ଚଳେଇବେ। ଏ ଥିଲା ବଡ଼ ତ୍ୟାଗ ବାପାର ପୁଅ ପାଇଁ, ନିଜ ପରିବାର ପାଇଁ। ଏବଂ ଯେଉଁ ପଡ଼ିଆରେ ଏବେ ସରଫରାଜ ଛକା ଚୌକାର ବର୍ଷା କରୁଛନ୍ତି, ସେଠି ସେ ବର୍ଷାରେ ଭିଜି ଭିଜି ପହଞ୍ଚୁଥିଲେ ନିଜ ବାପାଙ୍କ ସହିତ। ବାପା ଟ୍ରାକ୍ ପ୍ୟାଣ୍ଟର ବ୍ୟବସାୟ କରିଥିଲେ, ଏବଂ ଆପଣମାନେ ବି ଦେଖିଥିବେ ଯେଉଁମାନେ ଟ୍ରାକ୍ ପ୍ୟାଣ୍ଟ ବା ଏଭଳି ଭାବରେ ବ୍ୟବସାୟ କରିଥାନ୍ତି, କିଭଳି ଭାବରେ ବାଇକ୍ ଆଗରେ ବଡ଼ ପଲିଥିନ୍ରେ ଟ୍ରାକ୍ ପ୍ୟାଣ୍ଟ ସବୁ ରହିଥାଏ ଏବଂ ପଛରେ ସରଫରାଜ ବସିଥାନ୍ତି, ଏବଂ କିଛି ସହଯୋଗ ନଥାଏ, ବର୍ଷାରେ ବି ସେମିତି ଭିଜି ଭିଜି ଯାଆନ୍ତି, ଏବଂ ଅନେକ ଗୁଡ଼ିଏ ସଂଘର୍ଷର କାହାଣୀ ରହିଛି। ଖେଳ ପାଇଁ 4 ବର୍ଷ ସ୍କୁଲ ଠିକ୍ ଭାବରେ ଯାଇପାରିନଥିଲେ, ପାଖରେ ପଇସା ନଥିଲା, କିନ୍ତୁ ପୁଅ ପାଇଁ ବାପା ଟ୍ୟୁସନ୍ ରଖିଥିଲେ, କାରଣ ଖେଳ ହେଉ କି ପାଠ, ନିଜ ରକ୍ତକୁ ପାଣି କରି ସବୁ କିଛି କରୁଥିଲେ ବାପା ନୌସାଦ। ଆଉ ତା'ର ଫଳ ଆଜି ସାରା ବିଶ୍ୱ ଦେଖୁଛି। 2009 କଥା ଯଦି ଆମେ ମନେ ପକାଇବା, ତେବେ ହାରିସ୍ ସିଲ୍ଡର କଥା, 439 ରନ୍ର ଇନିଂସ ଖେଳିଥିଲେ ସରଫରାଜ, ୟଙ୍ଗ ସରଫରାଜ ସେତେବେଳେ ସଚିନଙ୍କ ରେକର୍ଡ ଭାଙ୍ଗିଥିଲେ ଏବଂ ପୁରା ନଜରରେ ଆସିଯାଇଥିଲେ, କାରଣ 439 ରନ୍ର ଇନିଂସ ଖେଳିବା ସହଜ ନଥିଲା। ଏହାପରେ ମୁମ୍ବାଇ ଅଣ୍ଡର-19ରେ ପହଞ୍ଚିବା ତାଙ୍କ ପାଇଁ କଷ୍ଟକର ନଥିଲା, ସେହିପରି ଭାରତୀୟ ଅଣ୍ଡର-19 ଟିମ୍ରେ ମଧ୍ୟ ସେ ସଫଳତା ହାସଲ କରିଥିଲେ। ରଞ୍ଜିରେ ବିବାଦ ଭିତରେ ମୁମ୍ବାଇରୁ ଉତ୍ତରପ୍ରଦେଶ ଯାଇଥିଲେ ଏବଂ ରଞ୍ଜିରେ ସେ ରନ୍ର ବର୍ଷା କରିଥିଲେ ଏବଂ ଚୟନକର୍ତ୍ତାଙ୍କୁ ଅନେକ ସମୟ ଧରିକି ସେ ବାଧ୍ୟ କରୁଥିଲେ ଯେ କିଭଳି ଭାବରେ ଟିମ୍ ଇଣ୍ଡିଆରେ ସେ ପ୍ରବେଶ କରିବେ, ଏବଂ ଶେଷରେ ପ୍ରବେଶ ମଧ୍ୟ କରିଥିଲେ। IPL କଥା ଯଦି କହିବା, ୟଙ୍ଗଷ୍ଟର ହିସାବରେ ସେ RCBରେ ଜଏନ୍ କରିଥିଲେ। 2024 ଫେବୃଆରୀରେ ଇଂଲଣ୍ଡ ସହିତ ସେ ନିଜର ଆନ୍ତର୍ଜାତିକ ଡେବ୍ୟୁ କରନ୍ତି, ଏବଂ ଗୋଲ୍ ମଟଲ ଚେହେରା ପାଇଁ ସାଙ୍ଗସାଥୀଙ୍କ ଗହଣରେ ପାଣ୍ଡା ନାଁରେ ସେ ପରିଚିତ। ପ୍ରଥମ ଇନିଂସ ଖେଳିଥିଲେ ଯେତେବେଳେ ଟେଷ୍ଟ ଡେବ୍ୟୁ ଥିଲା ଇଂଲଣ୍ଡ ସହିତ, 62 ରନ୍, ଏବଂ ଦ୍ୱିତୀୟ ଇନିଂସରେ 68 ରନ୍ ଖେଳିଥିଲେ, ଏବଂ ଖେଳିବା ବେଳେ ସେ ଯେଉଁଭଳି ଭାବରେ ସକାରାତ୍ମକ ଆଉ ପଛକୁ ଦେଖୁନଥିବା ବ୍ୟାଟର, କିନ୍ତୁ ଜୀବନରେ ସେ କାଟିଥିବା ସେ ସଂଘର୍ଷର ଦିନକୁ ସେ କେବେ ବି ଭୁଲିବାକୁ ଚାହାନ୍ତିନି। ଆଉ ସେ ସବୁବେଳେ କୁହନ୍ତି ଯେ କିଭଳି ଭାବରେ ସେଉଠୁ ସେ ପ୍ରେରଣା ନେବେ ଏବଂ ଆଗକୁ ବଢ଼ି ଚାଲିବେ। ଆଉ ସେ ରନ୍ କଲେ ବଡ଼ ରନ୍ କରନ୍ତି, ବଡ଼ ଇନିଂସ ଖେଳନ୍ତି, ଏବଂ ତା'ର ପ୍ରମାଣ ହେଉଛି ଶେଷ 15ଟି ଫାର୍ଷ୍ଟ କ୍ଲାସ୍ 100 କଥା ଯଦି କହିବା, ସେଥିରେ 10ଟି ତ 150 ଉପରେ ରହିଛି, ଯାହାକୁ କ୍ରିକେଟିଂ ଟର୍ମରେ ଆମେ ଡ୍ୟାଡି 100 ବୋଲି କହିଥାଉ। ଏବଂ ଏହି ଡ୍ୟାଡି 100 କରିବାରେ ସେ ସିଦ୍ଧ ହସ୍ତ, ଏବଂ ଯେତେବେଳେ ସେ ଶତକ କରନ୍ତି, ଲମ୍ବା ଶତକ କରନ୍ତି, ଏବଂ ସବୁବେଳେ ସେ ତାଙ୍କର ବାପାଙ୍କର ଗୋଟିଏ କଥା ମନେ ପକାନ୍ତି, ଯେତେବେଳେ ସେ ବାପାଙ୍କୁ ପଚାରୁଥିଲେ ପ୍ରକୃତ କ୍ରିକେଟ କ'ଣ, ଏବଂ ବିଶେଷଜ୍ଞଙ୍କ ଭଳି ତାଙ୍କ ବାପା ବି କହିଥିଲେ ଖେଳିବାର ଅଛି ଟେଷ୍ଟ କ୍ରିକେଟ ଖେଳ, ଏବଂ ସେଇ ଖେଳୁଛନ୍ତି ଟେଷ୍ଟ କ୍ରିକେଟରେ ଲଗାତାର ଭାବେ। ଫାର୍ଷ୍ଟ କ୍ଲାସ୍ ପରେ ବର୍ତ୍ତମାନ ଆନ୍ତର୍ଜାତିକ କ୍ରିକେଟରେ ବଡ଼ ବଡ଼ 100 ମାରିବା ବର୍ତ୍ତମାନ ସରଫରାଜ କେବଳ ଆରମ୍ଭ ହିଁ କରିଛନ୍ତି, ଆଗକୁ ଏଇଭଳି ଅନେକ ଶତକ ତାଙ୍କ ବ୍ୟାଟ୍ରୁ ଦେଖିବା ପାଇଁ ମିଳିବ, ପ୍ରତ୍ୟେକଟି ଭାରତୀୟ ଏବଂ କ୍ରିକେଟ ପ୍ରେମୀ ନିହାତି ଆଶା ରଖିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।